କାକି କାଇଁ ଯାଇଥିଲ ଘର ନାଇଥିଲ କି ନା କାମ କରୁଥିଲ ହଁ ଗ ବୋହୁ ଏଇ ଆମର ବୋହୁର ଦେହ ଭଲ ନାହିଁ ତ ଏଇ ରୋଷେଇ କରୁଥିଲି ଘର କାମ କରୁଥିଲି ଘରେ ନଥିଲି ଯେ ସେପଟେ ଥିଲି ହଁ ମୁଁ ତୁମର ବୋହୁକୁ ସେୟା ହିଁ ପଚାରି ବୁଝୁଥିଲି ଯେ ସିଏ କହୁଛି ପେଟରେ କାଳେ ଛୁଆଟା ବଢେଇ ଯିବ ସେଥିପାଇଁ ମୁଁ କମ କମ ଖାଉଛି କହୁଛି ଯେ ଡରବାର ତ କିଛି ନାହିଁ ଖାଇଲେ ତ କିଛି ଅସୁବିଧା ନାହିଁ ହଁ ସେ ଖାଇବାଟା ଯେଉଁ ଅଧିକ ଖାଇଲେ ପେଟରେ ଛୁଆ ବଢେଇ ଯିବ ସେ କଥାଟା ଭୁଲ ଧାରଣା ସିଏ ଯେତେ ଅଧିକ ସେତେ ଖାଇବ ସେତେ ତାର ଦେହ ସୁସ୍ଥ ରହିବ ଦେଖ କମ କମ ଖାଇଲେ ତୁମର ଦେହ ଅସୁସ୍ଥ ହେବ ତା ସାଙ୍ଗକୁ ତୁମର ଛୁଆ ବି ଦୁର୍ବଳ ହେବ ଛୁଆ ଯଦି ଦୁର୍ବଳ ହେଲା ତୁମର ଛୁଆ ଦୁର୍ବଳ ଜନ୍ମ ହେବ ତାପରେ ତୁମକୁ ସବୁବେଳେ ମେଡିକାଲ ଯିବା ପାଇଁ ପଡ଼ିବ ଛୁଆକୁ ସବୁବେଳେ ମାନେ ଜ୍ୱର ଥଣ୍ଡା କାଶ ଏମିତି ଛୁଆ ଦୁର୍ବଳ ହେଲେ ରାଗି ରହିବ ତୁମର ସବୁବେଳେ ମାନେ ଛୁଆ ପ୍ରତି ଖର୍ଚ୍ଚ ହିଁ ବଢି ଚାଲିବ ବହୁ ଯଦି ଅଧିକ ଖାଦ୍ୟ ଖାଇବ ହେଲେ ତାର ଛୁଆର ଶରୀର ମାନସିକ ଶକ୍ତି ବୃଦ୍ଧି ପାଇବ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମର ଘରକୁ ଗୋଟେ ଭଲ ସୁସ୍ଥ ସବଳ ପିଲା ଜନ୍ମ ହେବ ହଁ ତୁମେ ପରିବାରରେ ଯେତେ ଯାହା ଖାଉଛ ତାକୁ ହିଁ ସେୟା ଦେବ କିନ୍ତୁ ତାକୁ ଆଉ ଥରେ ଅଧିକ ମାତ୍ରାରେ ଦେବ ଜଳଖିଆ ହଉ ଭାତ ହଉ ଯାହା ହଉ ତାକୁ ଆଉ ଥରେ ଅଧିକା ଖାଇବା ପାଇଁ ଦେବ ଦିଦି ଆମେ ଯାହା ଖାଉଛୁ ସେୟା ହିଁ ବୋହୁକୁ ଖାଇବା ପାଇଁ ଦେବୁ ଦେବୁ ତ ଦିଦି ବୋହୁକୁ କଣ ପାଇଁ ଅଧିକ ଥର ଖାଇବା ପାଇଁ ଦେବୁ ତୁମର ବୋହୁ କଣ ପାଇଁ ଆଉ ଥରେ ଅଧିକ ଖାଇବ କହୁଛ ତ ଶୁଣ ସିଏ ଯଦି ଅଧିକ ଥର ଖାଦ୍ୟ ଖାଇବ ହେଲେ ତାର ଦେହକୁ ଶକ୍ତି ସଞ୍ଚୟ ହେବ ତାପରେ ତାର ଛୁଆ ଜନ୍ମ କଲା ସମୟରେ ତାକୁ ସେ ଶକ୍ତିଟା ସାହାଯ୍ୟ କରିବ ତାପରେ ଛୁଆ ବି ସୁସ୍ଥ ସବଳ ହୋଇ ଜନ୍ମ ହେବ ତାପରେ ତାକୁ ଛୁଆ ଜନ୍ମ କରିସାରିଲା ପରେ ତାକୁ ମାନେ ଅସୁସ୍ଥ ଅନୁଭବ ସିଏ କରିପାରିବ ନାହିଁ ଆଉ ଏଇ ଅଙ୍ଗନବାଡ଼ିରେ ଯେଉଁ ଦିଆହେଉଛି ଛତୁଆ ଅଣ୍ଡା ଆଉ ଏଇ ଖସା ଲଡ଼ୁ ସେଗୁଡ଼ା ସବୁ ଯେତେବେଳେ ତା ଟାଇମ୍ କୁ ଟାଇମ୍ ତାର ଖାଇବ ତାପରେ ତାର ସାଙ୍ଗକୁ ତୁମେ ଘରେ ନିମକି ହେଉ ମୁଢି ହେଉ ଭଜା ଚୁଡ଼ା ହେଉ ବା ମିକ୍ସଚର ହେଉ ଏମିତି ଯାହା ଶୁଖିଲା ଖାଦ୍ୟ ବି ଖାଇବା ପାଇଁ ଦେବ ହଁ ଦିଦି ଏଥର ତାହେଲେ ମୁଁ ସେଗୁଡ଼ା ସବୁ ଯୋଗେଇ ଦେବି ମୁଁ ଯାହା ଯାହା କହିଲି ବୁଝିପାରିଲ ତ